ବିଶ୍ୱର ସବୁଠୁ ବଡ଼ ମଞ୍ଚରେ ଓଡ଼ିଶାକୁ ମିଳିଲା ସମ୍ମାନ। କୃତଜ୍ଞତା ଜ୍ଞାପନରେ ରାଜ୍ୟ ମୁଖିଆଙ୍କ କୁଣ୍ଠାବୋଧ କାହିଁକି? ନା ନିଜେ ଗଲେ ମୁଖ୍ୟମନ୍ତ୍ରୀ, ନା ଜଣାଇଲେ ଧନ୍ୟବାଦ। ଜେନାରାଣଙ୍କ ସମାଲୋଚନା ପରେ ଇନଷ୍ଟା ପୋଷ୍ଟ କରିବାକୁ ବାଧ୍ୟ ହେଲେ କି ନବୀନ? G20 ବିଶ୍ୱ ମଞ୍ଚରେ ଓଡ଼ିଶାର ମହାଭାରତୀୟ ସ୍ୱରୂପର ହେଲା ଜୟ ଜୟକାର। ବିଶ୍ୱ ନେତୃତ୍ୱଙ୍କୁ ମୋଦିଙ୍କ ସ୍ୱାଗତ ବେଳେ କୋଣାର୍କ ଚକ୍ରର ଭବ୍ୟ ଉପସ୍ଥିତି ଓଡ଼ିଆ ସ୍ୱାଭିମାନ ପ୍ରତି ଥିଲା ଶ୍ରେଷ୍ଠ ସମ୍ମାନ। କୋଣାର୍କ ଚକ୍ରର ପ୍ରତିକୃତି ଦେଖାଇ ବିଶ୍ୱର ସର୍ବଶକ୍ତିମାନ ଦେଶ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ମୋଦି ବୁଝାଇଥିଲେ କୋଣାର୍କର ଅନନ୍ୟ ପରିଚୟ। କୋଣାର୍କ ଚକ୍ର ପଛରେ ଥିବା ବୈଜ୍ଞାନିକ ମହତ୍ତ୍ୱକୁ ଜାଣିଲା ସାରା ବିଶ୍ୱ। ସେହିପରି G20ର ପ୍ରଥମ ଦିନରେ ଓଡ଼ିଶାର ଅନନ୍ୟ ପରିଚୟ ସମ୍ବଲପୁରୀ ଡାଲଖାଇ ଗୀତରେ ବିଶ୍ୱ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। IMF ମ୍ୟାନେଜିଂ ଡାଇରେକ୍ଟର କ୍ରିଷ୍ଟାଲିନା ଜର୍ଜୟଭାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା ସମ୍ବଲପୁରୀ ସଙ୍ଗୀତ। ନିଜକୁ ଅଟକାଇ ପାରିନଥିଲେ, ଅଣ୍ଟା ହଲାଇ ସମ୍ବଲପୁରୀ ସଙ୍ଗୀତର ତଳେ ତଳେ ନାଚି ପକାଇଥିଲେ। ସେହିପରି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ନିର୍ଦ୍ଦେଶିକା ଡକ୍ଟର ଲେବେଲା ମଧ୍ୟ ସମ୍ବଲପୁରୀ ଗୀତର ଆକର୍ଷଣରେ ନିଜକୁ ଅଟକାଇ ପାରିନଥିଲେ। ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମ ବି ଓଡ଼ିଶାର କଳା ସ୍ଥାପତ୍ୟର ଜୟ ଜୟକାର କରିଥିଲେ। କିନ୍ତୁ ରାଜ୍ୟ ଶାସନରେ ଥିବା ଆଞ୍ଚଳିକ ଦଳର ମୁଖିଆ ସାମାନ୍ୟ ସୌଜନ୍ୟତା ଭୁଲିଗଲେ, ଏପରିକି ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ରାତ୍ରି ଭୋଜନକୁ ଗଲେନି ନବୀନ। ରାଜ୍ୟ ମୁଖିଆଙ୍କର ଏ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ସବୁଥିରୁ ଦୁଃଖର କଥା କିନ୍ତୁ ଯେ ନବୀନ ବାବୁ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରେସିଡେଣ୍ଟ ହେଲେ ତାଙ୍କର ଭଉଣୀ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଡିନର ହେଇଥିଲା, ଡିନରରେ ନବୀନ ବାବୁ ନିମନ୍ତ୍ରିତ ହେଇଥିଲେ କିନ୍ତୁ ସେ ଗଲେ ନାହିଁ। କ'ଣ ପାଇଁ ଗଲେନି ସେ ଜାଣିଥିବେ, ମୋତେ ଯେତେ ଦୂର ଲାଗୁଛି ତାଙ୍କର ମନରେ ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଅଛି। ଏତେ ଏତେ ବଡ଼ ଲୋକଙ୍କ ପାଖରେ ଇଏ ଯିବି କ'ଣ ଗୋଟେ ବୋଲିକରି ମନ ଭିତରେ ରହିଛି। ଯାହାର ଯୋଗ୍ୟତା ଦକ୍ଷତା ନଥାଏ ତା'ର ଗୋଟେ ଇନଫେରିଟି କମ୍ପ୍ଲେକ୍ସ ଥାଏ, ଏବଂ ଏ ଇନଫେରିଟି କମ୍ପ୍ଲେକ୍ସ ଯୋଗୁଁ ସେ ଯାଇନାହାନ୍ତି ମୋତେ ଯେତେ ଦୂର ଆଶା। ରାଷ୍ଟ୍ରପତିଙ୍କ ରାତ୍ରି ଭୋଜିକୁ ମୁଖ୍ୟମନ୍ତ୍ରୀ ନଯିବା ଘଟଣାକୁ କଂଗ୍ରେସ ମଧ୍ୟ କରିଛି ସମାଲୋଚନା। ସେ ଜାଗାରେ ଯିବା କଥା ଯିଏ ବି ଥାଉ ନା କାହିଁକି, ଯଦି ବ୍ୟକ୍ତିଗତ କ'ଣ ଅସୁବିଧା ଥାଇପାରେ ଅଲଗା କଥା, ନହେଲେ ସେ ଜାଗାରେ ସମସ୍ତେ ଆଟେଣ୍ଡ କରିବା କଥା। ଓଡ଼ିଶା ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ଦେବା ପାଇଁ ନିଶ୍ଚିତ ଭାବରେ ସେଠି ଯିବା କଥା। ରାଜ୍ୟବାସୀଙ୍କ ପାଇଁ ଯେତେବେଳେ କିଛି ଖୁସି ଖବର ଥାଏ କେମିତି ପ୍ରତିକ୍ରିୟା ରଖିବା କିମ୍ବା କେମିତି ଖୁସି ହେବା ସେ ଜିନିଷ ବିଜୁ ଜନତା ଦଳକୁ ଓଡ଼ିଶାର ବିଜେପି ଶିଖେଇବାର ଅବକାଶ ନାହିଁ କି ଶିଖେଇବାର କିଛି ଆବଶ୍ୟକତା ମଧ୍ୟ ପଡ଼ିନାହିଁ ଏପର୍ଯ୍ୟନ୍ତ। ଏହାର ଜବାବରେ ଆମ ବିଶ୍ୱକପ୍ ହକି ବେଳେ ସେମାନେ କରିନଥିଲେ କହି ଓଡ଼ିଆଙ୍କ ଆହତ ଭାବନା ଉପରେ ଲୁଣ ଛିଟା ମାରିଛି ବିଜେଡି। ବିରୋଧୀ ଦଳ ନେତାଙ୍କ ସମାଲୋଚନା ପରେ ବାଧ୍ୟ ବାଧକତାରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ପୋଷ୍ଟ କରି କାମ ସାରିଦେଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଓଡ଼ିଆଙ୍କୁ ଯେଉଁ ବିଶ୍ୱ ପରିଚୟ ଦେଇଛି, ଓଡ଼ିଆ ଜାତିର ସ୍ୱାଭିମାନ ଅସ୍ମିତା ଓ ପରିଚୟକୁ ବଡ଼ କରିଛି। ଓଡ଼ିଶା ପାଇଁ ମୋଦିଙ୍କ ପ୍ରାଥମିକତା ଓଡ଼ିଆଙ୍କୁ ବଡ଼ ଭାବିବା ପାଇଁ ସୁଯୋଗ ଦେଇଛି। G20 ବିଶ୍ୱ ମଞ୍ଚରେ ଓଡ଼ିଆ ସ୍ୱାଭିମାନଙ୍କୁ ମିଳିଥିବା ସମ୍ମାନକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବିତ। ଏହାକୁ ନେଇ ଖୁସି ମନାଇବା ତ ଦୂରର କଥା, ସାମାନ୍ୟ କୃତଜ୍ଞତା ଜଣାଇବାରେ ମୁଖ୍ୟମନ୍ତ୍ରୀଙ୍କର କୁଣ୍ଠାବୋଧ କାହିଁକି? ଏହା କ'ଣ ରାଜ୍ୟ ମୁଖିଆଙ୍କର ଓଡ଼ିଆ ସ୍ୱାଭିମାନ ପ୍ରତି ସମ୍ମାନ? ଭୁବନେଶ୍ୱରରୁ ରୋଶନ ରଥ ଓ ବିଶ୍ୱନାଥ ବିଷୋଇଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।